ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କୁକୁଡ଼ାବାହାଳି ପଞ୍ଚାୟତ କଲ୍ହମଳିଆ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ ନ କରିବାକୁ ଶୁକ୍ରବାର ଗ୍ରାମବାସୀ ଅଭିଭାବକ ଉପଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି। ଏନେଇ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ପ୍ରାଥମିକ ବିଦ୍ୟାଳୟ 1975 ମସିହାରେ ପ୍ରତିଷ୍ଠା ହୋଇଥିଲା। ଉକ୍ତ ବିଦ୍ୟାଳୟରେ ବର୍ତ୍ତମାନ 18 ଜଣ ଆଦିବାସୀ ଛାତ୍ରଛାତ୍ର ପାଠ ପଢ଼ୁଛନ୍ତି। ଖଜୁରୀଝରଣ ଗ୍ରାମକୁ କଲ୍ହମଳିଆଠାରୁ ଛାତ୍ରଛାତ୍ରମାନେ ପାଠ ପଢ଼ିବାକୁ ଯିବାକୁ ହେଲେ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ିବ। ହାତୀ ଭାଲୁ ଆଦି ବନ୍ୟଜନ୍ତୁଙ୍କ ଭୟ ରହିଛି। ଏଥିସହିତ ଏକ ନାଳ ପ୍ରତିବନ୍ଧକ ସାଜିଛି। ଛାତ୍ରଛାତ୍ରୀମାନେ ଯିବା ଆସିବା ସମ୍ପୂର୍ଣ୍ଣ ବିପଜ୍ଜନକ ବୋଲି ଅଭିଯୋଗ କରିଛନ୍ତି। ବିଦ୍ୟାଳୟ କମିଟି ସଭାପତି ବିଜୟ ନାୟକ, ଉପେନ୍ଦ୍ର ବାଘ, ମୁରଲୀ ବେହେରା, ଅଗସ୍ତୀ ନାୟକ, ସସ୍ମିତା ପ୍ରଧାନ, ନଳିନୀ ବେହେରାଙ୍କ ସମେତ ବହୁ ଗ୍ରାମବାସୀଙ୍କ ସ୍ୱାକ୍ଷର ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି।